ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡ଼େଣ୍ଟ, ଇଟ୍ସ ମି ଜେପିପି ମ୍ୟାଡ଼ାମ୍। ଆମେ କ'ଣ ପଢ଼ୁଥିଲୁ ନା ଲାଇଫ୍ ସାଇକେଲ୍ ଆଣ୍ଡ ପାର୍ଥୋଜେନିସିଟି ଅଫ୍ ଏଣ୍ଟାମେବା ହିଷ୍ଟୋଲାଇଟିକା। ଆଉ ଏଣ୍ଟାମେବା ହିଷ୍ଟୋଲାଇଟିକା ଆମର କ'ଣ ନା ହେଉଛି ପ୍ରୋଟୋଜୋନ୍ ପାରାସାଇଟ୍। ମୁଁ ତମେ କ'ଣ କହୁଥିଲି ଏଣ୍ଟାମେବା ହିଷ୍ଟୋଲାଇଟିକା ହେଉଛି କ'ଣ ଆମର ନା ପ୍ରୋଟୋଜୋନ୍ ପାରାସାଇଟ୍। ଆଉ ପ୍ରୋଟୋଜୋନ୍ ପାରା ଯେଉଁଟାକି ନା ଯେଉଁଟା ହେଉଛି ସିଙ୍ଗଲ୍ ସେଲ୍ ଲାଇକ୍ ଏକ ୟୁନିଟ୍। ଆଉ ଏହାର ଡିସ୍କଭରି କିଏ କରିଥିଲେ ନା ଲାମ୍ବେଲ୍, ଏ ଡିସ୍କଭରି ପାରାସାଇଟ୍। ଆଉ ପାଥୋଜେନିକ୍ ନେଚର୍ଟା କିଏ କରିଥିଲେ ନା ଲଡ଼ି। ଆଉ ଏଣ୍ଟାମେବା ହିଷ୍ଟୋଲାଇଟିକାର କ'ଣ ତା ଲାଇଫ୍ ସାଇକେଲ୍ରେ ତା'ର କ'ଣ ନା ହେଉଛି ତିନିଟା ଷ୍ଟେଜ୍ ଅଛି କ'ଣ ଟ୍ରଫୋଜଏଡ୍, ପ୍ରିସିଷ୍ଟିକ୍ ଆଉ ସିଷ୍ଟିକ୍। କ'ଣ ଟ୍ରଫୋଜଏଡ୍ଟା ଆପଣ କ'ଣ କହିଥିଲେ ଗ୍ରୋଇଂ ଆଉ ଫିଡ଼ିଙ୍ଗ ଷ୍ଟେଜ୍, ଯେଉଁଟାକି ଆମର କ'ଣ ଟ୍ରଫିକ୍ ଅର୍ ମାଗ୍ନା ଫର୍ମ ବି ଆମେ କହିପାରିବା। ତା'ପରେ ହେଉଛି ଆମର ଆସୁଛି କ'ଣ ନା ପ୍ରିସିଷ୍ଟିକ୍ ଷ୍ଟେଜ୍। ପ୍ରିସିଷ୍ଟିକ୍ ଷ୍ଟେଜ୍ରେ କ'ଣ ହେଉଛି ନା ମାଇନ୍ୟୁଟ୍ ଫର୍ମ ତିଆରି ହେଉଛି, ମାନେ ଅର୍ଗାନିଜମ୍ ସ୍ମଲର୍ ସାଇଜ୍ଟା ତିଆରି ହେଉଛି। ତା'ପରେ ଆସୁଛି ସିଷ୍ଟିକ୍ ଷ୍ଟେଜ୍, ଯେଉଁଠି ଆମ ନ୍ୟୁକ୍ଲିୟସ୍ ଡିଭାଇଡ଼ ହେଉଛି ଫ୍ରମ୍ ୟୁନିନ୍ୟୁକ୍ଲିୟର୍ ଫର୍ମରୁ ବାୟୋନ୍ୟୁକ୍ଲିୟର୍ ଫର୍ମକୁ ଚେଞ୍ଜ ହେଉଛି। ତା'ପରେ ଫାଇନାଲି କ'ଣ ଟେଟ୍ରାନ୍ୟୁକ୍ଲିୟର୍ ଷ୍ଟେଜ୍କୁ ତିଆରି ହେଉଛି। ତା'ପରେ ଆମର କ'ଣ ନାଚ ଲାଇଫ୍ ସାଇକେଲ୍। ଆଉ ଏଇଟା ମୁଁ କ'ଣ କହିଥିଲି ଏଣ୍ଟାମେବା ହିଷ୍ଟୋଲାଇଟିକା ହେଉଛି ମନୋ ଜେନେଟିକ୍ ମ୍ୟାଚ୍, କାହିଁକି ନା ଇଏ ତା ଲାଇଫ୍ ସାଇକେଲ୍ ଗୋଟେ ହୋଷ୍ଟରେ କମ୍ପ୍ଲିଟ୍ କରେ। ତା'ପରେ ତା'ର କ'ଣ ହେଉଛି ବାଇନାରୀ ଫିସନ୍ ହେଉଛି ଟ୍ରଫୋଜଏଡ୍ଟା ମଲ୍ଟିପ୍ଲାଏ ଏସେକ୍ସୁଆଲି ବା ବାଇନାରୀ ଫିସନ୍ ଦ୍ୱାରା ହେଉଛି। ତା'ପରେ କ'ଣ ହେଉଛି ଇନ୍ସିଷ୍ଟେସନ୍, ଇନ୍ସିଷ୍ଟେସନ୍ ପ୍ରୋସେସ୍ରେ କ'ଣ ହେଉଛି ଇନ୍ସିଷ୍ଟମେଣ୍ଟ ଅନ୍ ଇନ୍ସିଷ୍ଟମେଣ୍ଟ ଦ ପ୍ରୋସେସ୍ ଅଫ୍ ଟ୍ରାନ୍ସଫର୍ମେସନ୍ ଟ୍ରଫୋଜଏଡ୍ ଟୁ ମ୍ୟାଚ୍ୟୁର କ୍ୱାଡ୍ରେଣ୍ଟ ନ୍ୟୁକ୍ଲିୟର୍ ଷ୍ଟେଜ୍କୁ ସେ ଡନ୍ ହେଉଛି। ତା'ପରେ ଏବେ ଆସିବା ଆମେ କ'ଣ ଦେଖିବା ନା ହେଉଛି ଟ୍ରାନ୍ସମିସନ୍। ଆଉ ସରି ଏହାର ମୁଁ ଅଧା କହିଥିଲି, କେଉଁଟା କ'ଣ ନା ହେଉଛି ଏନ୍ସିଷ୍ଟେସନ୍ ଫ୍ରଣ୍ଟ କ'ଣ କହିଥିଲି ଦ ସିଙ୍ଗଲ୍ ନ୍ୟୁକ୍ଲିୟସ୍ ଅଫ୍ ଦ ସିଷ୍ଟ ଫର୍ମ ସୁନ୍ ଅଣ୍ଡର୍ ଏ ମାଇଟୋଟିକ୍ ଡିଭିଜନ୍ ହେବ ଆଣ୍ଡ ଟୁ ଫର୍ମ ନା ଟୁ ନ୍ୟୁକ୍ଲିୟର୍ ଲିଡିଂ ଟୁ ଦ ଫର୍ମେସନ୍ ଅଫ୍ ବାୟୋନ୍ୟୁକ୍ଲିୟର୍ ସିଷ୍ଟ ହେଉଛି। ତା'ପରେ କ'ଣ ବାୟୋନ୍ୟୁକ୍ଲିୟର୍ ସିଷ୍ଟ ପର୍ଯ୍ୟନ୍ତ ତିଆରି ହେଉଛି। ତା'ପରେ କ'ଣ ହେଉଛି ଗୋଟେ ସେକେଣ୍ଡ ମାଇଟୋଟିକ୍ ଡିଭିଜନ୍ ହେଉଛି ଡିଭାଇଡ୍ ଦ ଟୁ ନ୍ୟୁକ୍ଲିୟର୍ ଇନ୍ ଟୁ ଫର୍ମ ଏଣ୍ଡ ଫୋର୍ ଏଣ୍ଡ ଦଶ ଟେଟ୍ରା ନ୍ୟୁକ୍ଲିୟର୍ ସିଷ୍ଟ ଆର୍ ଫର୍ମ। ତା'ପରେ କ'ଣ ସେକେଣ୍ଡ ମାଇଟୋଟିକ୍ ଡିଭିଜନ୍ ହେଉଛି, ତା'ପରେ ନେଇକି ଦୁଇଟା ନ୍ୟୁକ୍ଲି ଟୁ ନ୍ୟୁକ୍ଲି ଇନଫର୍ମ ଚାରିଟା ହେଉଛନ୍ତି। ତା'ପରେ ତା'ପରେ କ'ଣ ହେଉଛି ନା ଟେଟ୍ରା ନ୍ୟୁକ୍ଲିୟର୍ ସିଷ୍ଟଟା ତିଆରି ହେଉଛି। ଟେଟ୍ରା ନ୍ୟୁକ୍ଲିୟର୍ ସିଷ୍ଟ ଡୋଣ୍ଟ ଡେଭଲପ୍ ଫର୍ଦର ବଟ୍ ପାସ୍ ଆଉଟ୍ ଅଫ୍ ଦ ହୋଷ୍ଟ ଇନ୍ ଦ ଫେସେସ୍। ଟେଟ୍ରା ନ୍ୟୁକ୍ଲିୟର୍ ସେ ଆଉ ଡେଭଲପ୍ ହୋଇପାରନ୍ତିନି, ସେମାନେ ପାସ୍ ଆଉଟ୍ ହୋଇଯାଆନ୍ତି, ପାସ୍ ଆଉଟ୍ ଅଫ୍ ଦ ହୋଷ୍ଟ ଇନ୍ ଦ ଫେସେସ୍, ଫେସେସ୍ରେ ପାସ୍ ଆଉଟ୍ ହୋଇଯାଆନ୍ତି। ତା'ପରେ ଟ୍ରାନ୍ସମିସନ୍ ଆଣ୍ଡ ଇନଫେକ୍ସନ୍, କ'ଣ ଟ୍ରାନ୍ସମିସନ୍ ଇନଫେକ୍ସନ୍ କ'ଣ ଏଇଟା ଇନଫେକ୍ସନ୍ କେମିତି ହେଉଛି ନା ଇଏ ଇନଫେକ୍ସନ୍ଟା ଆମର କେମିତି ହେଉଛି ନା କ'ଣ ଯେତେବେଳେ ଆମେ କଣ୍ଟାମିନେଟେଡ୍ ଫୁଡ଼୍ ଖାଉଛୁ ଆଉ ସେ କଣ୍ଟାମିନେଟେଡ୍ ଫୁଡ଼୍ରେ ଯଦି କିଛି ଫେକାଲ୍ ମ୍ୟାଟର୍ ରହିରେ କଣ୍ଟାମିନେଟେଡ୍ ଫୁଡ଼୍ ମାନେ କାହା କଣ୍ଟାମିନେସନ୍ ଫେକାଲ୍ ମ୍ୟାଟର୍ କଣ୍ଟେନିଂ ଟେଟ୍ରା ନ୍ୟୁକ୍ଲିୟର୍ ସିଷ୍ଟ ଅଫ୍ ଇ ହିଷ୍ଟୋଲାଇଟିକା ଯଦି ହେଲା ତାହେଲେ କ'ଣ ଆମକୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ଯେମିତିକି ହାଉସ୍ ଫ୍ଲାଏ କକ୍ରୋଚ୍ ହୁଇଚ୍ ଆର୍ କପ୍ରୋଫାଗସ୍ କ୍ୟାରି ଭାଇବଲ୍ ସିଷ୍ଟ ଅନ୍ ଦେୟାର୍ ଲେଗ୍ ଆଣ୍ଡ ଟ୍ରାନ୍ସଫର୍ ଦେମ୍ ଇନ୍ ଟୁ ଅନ୍ପ୍ରୋଟେକ୍ଟେଡ୍ ଫୁଡ଼୍ ମ୍ୟାଟେରିଆଲ୍। ମାନେ ଯେଉଁ ଖାଦ୍ୟରେ ମାନେ ସେଥିପାଇଁ କ'ଣ କୁହାଯାଉଛି ଖାଇବା ସବୁ ଢାଙ୍କିକି ରଖ, କାହିଁକି ନା ମାଛି ମଶା ସେ କେଉଁଠି ସବୁ କି କକ୍ରୋଚ୍ ସେମାନେ ସବୁ କେଉଁଠି କେଉଁଠି ମାନେ ବସିକି ଆସିଥିବେ। ତା'ପରେ ଆମ ଖାଦ୍ୟ ଉପରେ ବସିଲେ ସେମାନେ ଯଦି ଇନକେସ୍ ଟେଟ୍ରା ନ୍ୟୁକ୍ଲିୟର୍ ସିଷ୍ଟ କଣ୍ଟେନ୍ କରିଥିବେ ଦେନ୍ ଆମକୁ ଏମୋମିଲ୍ ଡିସେଣ୍ଟ୍ରି ହେବାର ଚାନ୍ସେସ୍ ଅଛି ହେଲା। ମିନ୍ସ କ'ଣ ପେଟ ଖରାପ ହେବ, ଅଧିକ ଝାଡ଼ା ହେବ, ତ ସେଇଟାକୁ କହନ୍ତି କ'ଣ ଏମୋବାଇକ୍ ଡିସେଣ୍ଟ୍ରି ହେଲା। ତା'ପରେ ଦେଖ କ'ଣ ନା ହେଉଛି ଏକ୍ସିଷ୍ଟେସନ୍, ଏକ୍ସିଷ୍ଟେସନ୍ କ'ଣ ଇନ୍ ଦ ନ୍ୟୁ ହୋଷ୍ଟ ଦ ଇଞ୍ଜେକ୍ଟର ସିଷ୍ଟ ପାସ୍ଡ ଅନ୍ ଦ ଏଲିମେଣ୍ଟାରୀ କେନାଲ୍। ନ୍ୟୁ ହୋଷ୍ଟରେ କ'ଣ ହୁଏ ଇଞ୍ଜେକ୍ଟର ଯେଉଁ ସିଷ୍ଟଟା ପେଟରେ ଥାଏ ସେଇଟା କ'ଣ ପାସ୍ଡ ଅନ୍ ଏଲିମେଣ୍ଟାରୀ କେନାଲ୍ ଦେଇକି ପାସ୍ ହେଇକି ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ପହଞ୍ଚାଏ। ଆଫ୍ଟର 5 to 6 ଆୱାର୍ ଏକ୍ସିଷ୍ଟେସନ୍ ଟେକ୍ସ ପ୍ଲେସ୍ ଏଜ୍ ଦ ସିଷ୍ଟ ଆର୍ ଏ ଡାଇଜେଷ୍ଟେଡ୍ ବାଇ ଦ ଟ୍ରିପ୍ସିନ୍। କ'ଣ 6 hours ଏକ୍ସିଷ୍ଟେସନ୍ ଟେକ୍ସ ପ୍ଲେସ୍ ଆଉ ଏଜ୍ ଦ ସିଷ୍ଟ ଆର୍ ଏ ଡାଇଜେଷ୍ଟେଡ୍ ବାଇ ଟ୍ରିପ୍ସିନ୍ ଆଣ୍ଡ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରିଲିଜିଂ ଦ ଟେଟ୍ରା ନ୍ୟୁକ୍ଲିୟର୍ ଏମୋବା ନନ୍ ଏଜ୍ ମେଟାସିଷ୍ଟ, ଯାହାକୁ ଆମେ କ'ଣ କହିବା ନା ମେଟାସିଷ୍ଟ। ଏଇଟା କେତେବେଳେ ହେବ ନା 5 to 6 hours ପରେ ଏକ୍ସିଷ୍ଟେସନ୍ ଟେକ୍ସ ପ୍ଲେସ୍ ଏଜ୍ ଦ ସିଷ୍ଟ ଆର୍ ଏ ଡାଇଜେଷ୍ଟେଡ୍, ଯେହେତୁ ସିଷ୍ଟ ଆର୍ଟା ପୁରା ଡାଇଜେଷ୍ଟେଡ୍ ଯେଉଁ କାହା ଦ୍ୱାରା ନା ଟ୍ରିପ୍ସିନ୍ ଦ୍ୱାରା ଆଣ୍ଡ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରିଲିଜିଂ ଦ ଟେଟ୍ରା ନ୍ୟୁକ୍ଲିୟର୍ ଏମୋବା ନନ୍ ଏଜ୍ ମେଟାସିଷ୍ଟ। ତା'ପରେ ଦେଖ ମେଟାସିଷ୍ଟ ଡେଭଲପମେଣ୍ଟ କେମିତି ହେଉଛି ନା ସଚ୍ ମେଟାସିଷ୍ଟ ଇମିଡ଼ିଏଟଲି ପ୍ରସିଡ଼ ଟୁ ଡିଭାଇଡ୍ ବାଇ ବାଇନାରୀ ଫିସନ୍, ବାଇନାରୀ ଫିସନ୍ ଦ୍ୱାରା ଡେଭଲପ୍ ହୋଇଯାଉଛନ୍ତି। ଇଟ୍ସ ନ୍ୟୁକ୍ଲିୟର୍ ଡିଭାଇଡ୍ ଇନ୍ ଏ ସ୍ପେସିଫିକ୍ ପ୍ୟାଟର୍ନ, ତା'ପରେ ତା ନ୍ୟୁକ୍ଲିୟର୍ଟା ଡିଭାଇଡ଼ ହେଇଯାଉଛି କ'ଣ ସ୍ପେସିଫିକ୍ ପ୍ୟାଟର୍ନରେ ଏ କମ୍ପାନୀଡ଼ ବାଇ ସାଇମଲ୍ଟେନିୟସ୍ଲି ସାଇଟୋପ୍ଲାଜମିକ୍ ଡିଭିଜନ୍। ତା'ପରେ କ'ଣ ସାଇଟୋପ୍ଲାଜମିକ୍ ଡିଭିଜନ୍ ହୁଏ ଟୁ ପ୍ରଡ୍ୟୁସ୍ ସ୍ମଲ୍ ୟୁନିନ୍ୟୁକ୍ଲିୟର୍ ମେଟାସିଷ୍ଟିକ୍ ଟ୍ରଫୋଜଏଡ୍। ତା'ପରେ କ'ଣ ହୁଏ ମେଟାସିଷ୍ଟିକ୍ ଟ୍ରଫୋଜଏଡ୍ ତିଆରି ହୁଏ, ଦି ମେଟାସିଷ୍ଟିକ୍ ଟ୍ରଫୋଜଏଡ୍ ପାସ୍ ଇନ୍ ଟୁ ଦ ଲାର୍ଜ ଇଣ୍ଟେଷ୍ଟାଇନ୍, ଇନଭେଟ୍ ଦ ମ୍ୟୁକସ୍ ଲାଇନିଂ ଆଣ୍ଡ ଗ୍ରୋ ଇନ୍ ଟୁ ଦ ମ୍ୟାଚ୍ୟୁର୍ ଟ୍ରଫୋଜଏଡ୍। ତା'ପରେ ସେ ଗ୍ରୋ ହେଇଯିବ କ'ଣ ମ୍ୟାଚ୍ୟୁର୍ ଟ୍ରଫୋଜାଇଟ୍ରେ।
ହେଲା, ଯେଉଁଟାକି ଆମର କ'ଣ ନା ହେଉଛି ପୁଣି ନା ହେଉଛି ଯେଉଁ ଟ୍ରକ ଯେଟା ହେଉଛି କ'ଣ ନା ହେଉଛି ଯେଉଁଟାକି ଆମେ କ'ଣ କହିବା ଟ୍ରଫିକ୍ ଅର୍ ନା ହେଉଛି ମାଇନସ୍ ଷ୍ଟେପ୍, ଇଟ୍ସ ଦ ଫିଲିଂ ଅର୍ ପାଥୋଜେନିକ୍ ଷ୍ଟେଜ୍ ଟୁ ଆମେ ହେଲା। ତା'ପରେ ଦେଖ ପାଥୋଜେନିସିସ୍ ଏଜ୍ ଅଲରେଡ଼ି ନଟେଡ୍ ଏହି ଷ୍ଟେରାଟିକା ଲିଭ୍ସ ଇନ୍ ଦ ଲ୍ୟୁମେନ୍ ଅଫ୍ ଲାର୍ଜ ଇଣ୍ଟେଷ୍ଟାଇନ୍, ସେ କେଉଁଠି ରହିବ ଲ୍ୟୁମେନ୍ ଅଫ୍ ଦ ଲାର୍ଜ ଇଣ୍ଟେଷ୍ଟାଇନ୍। ଏଜ୍ ହାର୍ମଲେସ୍ ମାଇନ୍ୟୁଟା ଫର୍ମ ୱେନ୍ ଦ ରେଜିଷ୍ଟାନ୍ସ ଅଫ୍ ଗଟ୍ ଇଜ୍ ଇନ୍ ଇନଫେକ୍ଟେଡ୍ ପର୍ସନ୍ ଇଜ୍ ଲୋୟାର୍ ଦେ ବିକମ୍ ପାଥୋଜେନିକ୍, ସେମାନେ କ'ଣ ପାଥୋଜେନିକ୍ ହେଇଯିବ। ଏଣ୍ଡ ଚେଞ୍ଜେସ୍ ଟୁ ମାଗ୍ନା ଫର୍ମ ଏଣ୍ଡ ଇନଭେଟ୍ ଦ ଇଣ୍ଟେଷ୍ଟାଇନ୍, ଇଣ୍ଟେଷ୍ଟାଇନ୍କୁ ଇନଭେଟ୍ କରିଦେଉ। ଦେ ମେକ୍ ଦେ ଡିପ୍ ୱେ ଇନ୍ ଟୁ ସବ୍ ମ୍ୟୁକସା ବାଇ ଇଟିଂ ଥ୍ରୁ ମ୍ୟୁକସା ଅଫ୍ ଦ ଇଣ୍ଟେଷ୍ଟାଇନ୍। ସେମାନେ କ'ଣ କରନ୍ତି ଦେ ମେକ୍ ଦେ ଡିପ୍ ୱେ ଇନ୍ ଟୁ ସବ୍ ମ୍ୟୁକସା, ସେମାନେ ସବ୍ ମ୍ୟୁକସାକୁ ଦ୍ୱାରା କରିଦିଅନ୍ତି ତାଙ୍କ ଡିପ୍ ୱେଟାକୁ ବାଇ ଇଟିଂ, କେମିତି ନା ମାନେ କଣା କରି କରି ଖାଇ ଖାଇ ମ୍ୟୁକସା ଅଫ୍ ଦ ଇଣ୍ଟେଷ୍ଟାଇନ୍, ମ୍ୟୁକସା ଲେୟାର୍ ଅଫ୍ ଦ ଇଣ୍ଟେଷ୍ଟାଇନ୍। ଦିସ୍ କ୍ୟାରେକ୍ଟରିଷ୍ଟିକ୍ ଦ ଏମୋବେ ଡିସେଣ୍ଟର ଏମୋବେସିସ୍, ସେ କ୍ୟାରେକ୍ଟରିଷ୍ଟିକ୍ସ କରେ କ'ଣ ଯଦି ମ୍ୟୁକସା ସବ୍ ମ୍ୟୁକ କ'ଣ କହିଲା ଦେ ମେକ୍ ଦ ଡିପ୍ ୱେ ଇନ୍ ଟୁ ସବ୍ ମ୍ୟୁକସା, ସବ୍ ମ୍ୟୁକସା ଲେୟାର୍ ଭିତରକୁ ସେମାନେ ଏଣ୍ଟ୍ରି କରନ୍ତି କେମିତି ନା ମ୍ୟୁକସା ଲେୟାର୍କୁ ଖାଇ ଖାଇ, ଯଦି ଇନକେସ୍ ମ୍ୟୁକସା ଲେୟାର୍ ଯଦି ମାନେ ଆମର ନଷ୍ଟ ହେଇଗଲା ଦେନ୍ ଆମକୁ କ'ଣ ଏମୋବେ ଡିସେଣ୍ଟ୍ରି ହେବାର ବହୁତ ସାରା ଚାନ୍ସେସ୍ ଅଛି, ମିନ୍ସ ଦ ଷ୍ଟୁଲ୍ ଅଫ୍ ଡିସେଣ୍ଟ୍ରି କ'ଣ ପେସେଣ୍ଟ ଅର୍ ପର୍ସନ୍। ଇଏ ଥିଲା କାହା ବିଷୟରେ ନା ଲାଇଫ୍ ସାଇକେଲ୍ ଆଣ୍ଡ ପାଥୋଜେନିସିଟି ଅଫ୍ କ'ଣ ଏଣ୍ଟାମାଇବା ହିଷ୍ଟୋଲାଇଟିକା। ଫାର୍ଷ୍ଟ ଏଣ୍ଟାମାଇବା ହିଷ୍ଟୋଲାଇଟିକାରେ ତୁମେ କ'ଣ ତା ଇଣ୍ଟ୍ରୋଡକ୍ସନ୍ ଲେଖିବ, ମାନେ କ'ଣ ଏଠାରେ ଗୋଟେ ପ୍ରୋଟୋଜୋଆନ୍ ପାରାସାଇଟ୍ ଆଉ ଗୋଟା ପାଥୋଜେନିକ୍ ନନ୍ ପାଥୋଜେନିକ୍ ତାକୁ କିଏ ଡିସ୍କଭରି କରିଥିଲେ, ତାପରେ ସିଷ୍ଟମେଟିକ୍ ପୋଜିସନ୍ ଲେଖିବ, ସିଷ୍ଟମେଟିକ୍ ପୋଜିସନ୍ ପରେ ତା କ'ଣ ହ୍ୟାବିଟ୍ ଆଉ ହ୍ୟାବିଟାର ସେ କେଉଁଠି ରହୁଛନ୍ତି ଆଉ ତା ନେଚର୍ କେମିତି, ତା ମାନେ ତା ସେପ୍ ସାଇଜ୍ ତାପରେ ଲେଖିବ, ତା ମର୍ଫୋଲୋଜି କେମିତି ଲେଖିବ, ତାପରେ ତାର ଯେଉଁ ଲାଇଫ୍ ସାଇକେଲ୍ ତିନିଟା ଷ୍ଟେଜ୍ ଯେଉଁଟା କ'ଣ ପ୍ରପରିଏଟ୍ ପ୍ରିସିଷ୍ଟି ସିଷ୍ଟି ଷ୍ଟେଜ୍ ବିଷୟରେ ଲେଖିବ, ସିଷ୍ଟି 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 ଷ୍ଟେଜ୍ ବିଷୟରେ ଲେଖି ସାରିଲା ପରେ ତା ହୋଷ୍ଟ ଲେଖିବ, ହୋଷ୍ଟ ଆମର ମନୋଜେନେଟିକ୍ ମନୋଜେନେଟିକ୍ ଓ ଡାଇଜେନେଟିକ୍, ତାପରେ ତା'ର କ'ଣ ନୁହଁ ମନୋଜେନେଟିକ୍ ଡାଇଜେନେଟିକ୍ର ଟ୍ରାନ୍ସମିସନ୍ ସରି ଏନ୍ସିଷ୍ଟେସନ୍ ବିଷୟରେ ଲେଖିବ, ବାଇନାରୀ ଫ୍ୟୁଜନ୍ ଏନ୍ସିଷ୍ଟେସନ୍ ବିଷୟରେ ଲେଖି, ତାପରେ କ'ଣ ଲେଖିବ ଟ୍ରାନ୍ସମିସନ୍ ଇନଫେକ୍ସନ୍ ଏକ୍ସଟେସନ୍ ମେଟାସିସ୍ ଡେଭଲପମେଣ୍ଟ ଆଉ ପାଥୋଜେନିସ୍, ଆଉ ଏହାର ଲାଇଫ୍ ସାଇକେଲ୍ କରିକି ତୁମକୁ ଦେଇଦେବି। ଇଏ ଥିଲା ତାହେଲେ ତା ଲାଇଫ୍ ସାଇକେଲ୍ ସରିଲା ପରେ ଯେମିତି ପ୍ଲାଜମାଟିକ୍ ଭାଇବ୍ରେସନ୍ ଲାଇଫ୍ ସାଇକେଲ୍ର ଡାଇଗ୍ରାମାଟିକ୍ ରିପ୍ରେଜେଣ୍ଟେସନ୍ କରିଦେଲି, ସେମିତି ଏହାର ବି ଗୋଟେ ଡାଇଗ୍ରାମାଟିକ୍ ପ୍ରେଜେଣ୍ଟେସନ୍ କରିକି ଦେଇଦେବେ, ଯାହା ତୁମକୁ ଇଜି ହେବ ପଢ଼ିବା ପାଇଁ। ହେଲା, ଥ୍ୟାଙ୍କ ୟୁ କ୍ଲାସ୍। ଆଉ ଏଇଟା ଏଇ କ୍ୱେଶ୍ଚନ୍ଟା ଆମର ଏଇଠି କମ୍ପ୍ଲିଟ୍ ହେଲା। ହେଲା, ଥ୍ୟାଙ୍କ ୟୁ କ୍ଲାସ୍।